ନମସ୍କାର ଦର୍ଶକ ବନ୍ଧୁ, ଆଜି ମାଧବୀ ପ୍ରଥମ ଭଳି ଅଲକ୍ଷ୍ମୀଙ୍କ ଶିକାର ହବ ଯାଉଛି। ଆଜି ନିଶା ଅଲକ୍ଷ୍ମୀଙ୍କ ରୂପରେ ମାଧବୀକୁ ପୁରା କୋଚୁଡ଼ି ଦବ। ଆଜି ନିଶାର ଶକ୍ତି ବଢ଼ିଯିବ ଆଉ ଅଲକ୍ଷ୍ମୀଙ୍କ ପକ୍ଷରେ ମହାବୀର ବୋଲି ସେ କହିଦବ। ହଁ ଦର୍ଶକ ବନ୍ଧୁ, ଆଜି ନିଶା ମାଧବୀକୁ ବେକକୁ ଚିପି ଧରି କହିବ, ମୁଁ ହଉଛି ଅଲକ୍ଷ୍ମୀ ଆଉ ମୋର ଶକ୍ତି ସେ ଲକ୍ଷ୍ମୀଙ୍କଠୁ ବି ଅଧିକ। ଏମିତି କହି ନିଶା ମାଧବୀକୁ ଠେଲିଦବ ତ ମାଧବୀର ହାତ ବେଡସିଟ୍ ଉପରେ ପଡ଼ିଯିବ। ତାପରେ ନିଶା ସେ ବେଡସିଟ୍କୁ ବି କେଣିକି ଫିଙ୍ଗିଦବ ତ ମାଧବୀ ପୁରା ତଳେ ପଡ଼ିଯିବ ଆଉ ମରିଗଲି ବୋଲି ବହୁତ ଚିଲେଇବ। ତ ନିଶା କହିବ, ଶୁଣୁ, ମୋର ଶକ୍ତି ସେ ଲକ୍ଷ୍ମୀଙ୍କଠୁ ବି ଅଧିକ। ମୋ ସାମ୍ନାରେ ସେ ଲକ୍ଷ୍ମୀଙ୍କ ଗୁଣଗାନ କରିବନି। ଏଠେଇ ମୁଁ ସେ ଲକ୍ଷ୍ମୀଙ୍କ ପୂଜା ଦିନରେ ମୁଁ ବିଜୟ ପ୍ରାପ୍ତି କରିବି, ସେ ଲକ୍ଷ୍ମୀ ନୁହେଁ। ଏପଟେ ଚିକି ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ସମସ୍ତ ଭକ୍ତି ସହିତ ବସିଥିବେ ତ ଚିକି କହିବ, ଆଜି ଏମିତି ଭରି ଦିନରେ ମୋର ହିଁ ଶଙ୍ଖଧ୍ୱନି ଶୁଭିବ ଆଉ ଏହି ଶଙ୍ଖଧ୍ୱନିରେ ଏ ଘରର ସବୁ ଦୁଷ୍ଟ ଶକ୍ତିର ବିନାଶ ଘଟିବ ଆଉ ମମ୍ମିଙ୍କ ପୂଜା ନିଶ୍ଚୟ ହବ। ମୁଁ ବି ଦେଖିବି ତାଙ୍କୁ କେମିତି ନଷ୍ଟ କରିହବ ବୋଲି। ଏମିତି କହି ନିଶା କହିବ, ମୋ ଭିତର ପୁଣି ଥରେ ସବୁ ଭକ୍ତି ଫଳ ଦବାକୁ ଯାଉଛି, ଆସ ପାଖକୁ। ହେଲେ ତୁ ତ ସେ ଲକ୍ଷ୍ମୀଙ୍କ ପୂଜା କରୁଛୁ, ଏମିତି କହି ତୁ ବଞ୍ଚି ପାରିବୁ ନୁହେଁ। ତ ଦର୍ଶକ ବନ୍ଧୁ, ଆଜି ଅଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କ ମଧ୍ୟରେ ଗୋଟେ ମହାସଂଗ୍ରାମ ହେବା ପାଇଁ ଯାଉଛି। ଭୟଙ୍କର ଶକ୍ତିର ପ୍ରୟୋଗ କରାଯିବ, ଯାହାକୁ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ।